જય જગન્નાથ. હું સરિતા આપણકું સ્વાગત કરું છું ઓડિયા બ્લોગ્સ બાય મિકરે. આજે આમે આસ્થલો એઠી હેલોવિનર સબુ ટ્રંક આ ટ્રીટ એઠી ગોટે સ્કૂલ પાખરે હોઉતલા, તો સેઠી આસ્થલો દેખ્યા પઈ, તો હું આપણકું દેખેવી તો કેતે લોકો આજે આસ્છંદી. ଏଇଟାକୁ ଟ୍ରିକ୍ ଅର୍ ଟ୍ରିଟ୍ ଜାଗାରେ ଟ୍ରଙ୍କ୍ ଅର୍ ଟ୍ରିଟ୍ କହନ୍ତି, କାରଣ ଏଇଠି ତାଙ୍କର ସବୁ ଏ ସ୍କୁଲ ପାଖରେ କି ଗୋଟେ ଚର୍ଚ୍ଚ ପାଖରେ କେତେ ଜଣ ଲୋକ ଆସିକି ସେଇଠି ତାଙ୍କର ଗାଡ଼ିର ଟ୍ରଙ୍କ୍ଟାକୁ ପୁରା ହାଲୋୱିନ୍ର ଡେକୋରେସନ୍ କରିକି ସେଇଠି ସେମାନେ ସବୁ ଛୁଆମାନଙ୍କୁ ଚକୋଲେଟ୍ ଦିଅନ୍ତି. ମାନେ ଟ୍ରଙ୍କ୍ଟାକୁ ସେ ପୁରା ଗୋଟେ ହାଲୋୱିନ୍ର ପୁରା ବହୁତ ଭଲ ଡେକୋରେଟ୍ କରିଥାନ୍ତି. ତ ଏବେ ମୁଁ ଦେଖେଇବି ଆପଣଙ୍କୁ ସେ ତାଙ୍କର ଗାଡ଼ିର ପଛ ଟ୍ରଙ୍କ୍ଟାକୁ କେତେ ସୁନ୍ଦର ଭାବରେ ଡେକୋରେଟ୍ କରିଛନ୍ତି. ଏଇଠି ଦେଖନ୍ତୁ ପୋଲିସ ଗାଡ଼ି ବି ଅଛି. ସେଇଦିନ ବର୍ଷା ହେଉଥିଲା, କିନ୍ତୁ ହେଲେ ବି ବହୁତ ହି ଲୋକ ଆସିଥିଲେ ସେଇଠିକି. ଆଉ ଛୁଆମାନଙ୍କର ତ ବହୁତ ହି ମଜା ଥିଲା, କାରଣ ସେମାନଙ୍କୁ ଏତେ ସବୁ କ୍ୟାଣ୍ଡିଜ୍ ମିଳୁଥିଲା ସେଇଠି. ସେଇ ସ୍କୁଲଟା ଆମ ଘର ପାଖରେ ହିଁ ଥିଲା, ତ ସେ ଗଲାବେଳେ ସେ ରାସ୍ତାଟା ଏତେ ସୁନ୍ଦର ଦେଖାଯାଉଥିଲା, ତ ଭାବିଲି ଆପଣଙ୍କୁ ତ ନିଶ୍ଚୟ ଦେଖେଇବି. ଫଲ୍ କଲର୍ ଏତେ ସୁନ୍ଦର ଦେଖାଯାଉଥିଲା ସେ ରାସ୍ତା ପାଖରେ, ତ ଦେଖନ୍ତୁ. ଏଇଠି ଦେଖନ୍ତୁ ଗାଡ଼ିର ପଛପଟ ଟ୍ରଙ୍କ୍ଟାକୁ ସେମାନେ କେତେ ବଢ଼ିଆ ଭାବରେ ଡେକୋରେଟ୍ କରିଛନ୍ତି, ସେଥିପାଇଁ ଏଇଟା ଥିଲା ଟ୍ରଙ୍କ୍ ଅର୍ ଟ୍ରିଟ୍, ଯେଉଁଟା ଘର ପାଖରେ ଥାଏ ତ ସେଇଟା ଟ୍ରିକ୍ ଅର୍ ଟ୍ରିଟ୍ କହନ୍ତି, ତ ଏଇଟା କିନ୍ତୁ ଟ୍ରଙ୍କ୍ ଅର୍ ଟ୍ରିଟ୍ କହୁଥିଲେ ସେମାନେ. ତ କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି ଦେଖନ୍ତୁ, ସେମାନେ ବର୍ଷାରେ ବି ପୁରା ଗାଡ଼ି ଖୋଲିକି ସେଇଠି ଠିଆ ହେଇକି ମଝିରେ ସବୁ ଛୁଆମାନଙ୍କୁ କ୍ୟାଣ୍ଡିଜ୍ ଦେଉଥିଲେ. ମୋ ଝିଅ ଫ୍ରୋଜେନ୍ ଟୁର ଆନା କ୍ୟାରେକ୍ଟର ହେଇଥିଲା, ତ ଦେଖନ୍ତୁ ସିଏ ଏବେ ଏଇଠି ଠିଆ ହେଇକି ବକେଟ୍ରେ ତାର ଚକୋଲେଟ୍ କେମିତି ନେଉଛି ସେମାନଙ୍କଠୁ. ଏଇଠି ଦେଖନ୍ତୁ ପୁରା ଫ୍ୟାମିଲି କେମିତି ବାପା ମା ଛୁଆ ସବୁ କେମିତି କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି ସ୍କେଲିଟନ୍ର. Hi. And then it's like a baby so easy. That's a slide right in the middle. That's cool. ଏଇଠି ଦେଖନ୍ତୁ କ୍ରାଇମ୍ ସିନ୍ କେମିତି ହେଇଛି, ଏଇଠି କେମିତି ସବୁ ହେଇଛି. Halloween, guys. You are bread and jam, he is peanut butter and okay. Okay. Thank you. ସେଇଠି ଖାଲି କ୍ୟାଣ୍ଡିଜ୍ ବି ନଥିଲା, କୁକିଜ୍ ତାପରେ ଜୁସ୍ ବି ସେମିତି ସବୁ କେତେ ଜଣ ଠିଆ ହେଇକି ସେମିତି ଛୁଆମାନଙ୍କୁ ସବୁ ଦେଉଥିଲେ. ସବୁ କରତା ତାଙ୍କ କଷ୍ଟ୍ୟୁମ୍ ସବୁ ଦେଖନ୍ତୁ ଛୁଆମାନଙ୍କର, ବର୍ଷା ହେଉଛି କିନ୍ତୁ ହେଲେ ବି ରିଫ୍ରେଶ୍ ହେଇକି ବସିଛନ୍ତି. ଦେଖନ୍ତୁ ମାମା ମାନେ ବି କେମିତି ହେଇକି ଆସିଛନ୍ତି ସବୁ. ଏଇଠି ସବୁ ଫ୍ରିର ସମସ୍ତଙ୍କୁ ଦିଆହେଉଛି, ଫ୍ରି ମିଲ୍ ସର୍ଭିସ୍ ଦେଖନ୍ତୁ ଏଇଠି.
ଛୁଆମାନଙ୍କ ପାଇଁ ଫ୍ରି ଥିଲା ତ ସେ ପଚାରିକି ବର୍ଗର କି ଚିପ୍ସ କି କ'ଣ ସବୁ ଯାହା ଥିଲା ତ ପଚାରିକି ଦେଉଥିଲେ ଛୁଆମାନଙ୍କ ପାଇଁ। ଏତେ ବର୍ଷାରେ ବି ସମସ୍ତେ ଆସୁଛନ୍ତି ଛୁଆମାନଙ୍କର ଚକୋଲେଟ୍ ପାଇଁ କେତେ ଇଏ ଦେଖନ୍ତୁ, ମୁଁ ତ ମୋ ଝିଅକୁ ନେଇକି ଆସିଥିଲି କିନ୍ତୁ ତାକୁ ଭିତରେ ରଖିଦେଲି, ସେ ଏବେ ଆସିନି। ଚକୋଲେଟ୍ ନଉଛନ୍ତି ସବୁ ଛୁଆ ଗୁଡ଼ାକ। ଏଠି ଜଣେ ଆଣ୍ଟି ଏକା ଠିଆ ହେଇଥିଲେ ତ ମୁଁ ତାଙ୍କୁ ପଚାରିଲି ସେ କ'ଣ ପାଇଁ ଏଇଠି ଠିଆ ହେଇକି ଏମିତି ଚକୋଲେଟ୍ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ତ ଦେଖନ୍ତୁ ସେ କ'ଣ କହିଲେ। ଆଉ ମୋତେ ତ କେହି ସେଇଠି ଦେଉନଥିଲେ, ଖାଲି ଛୁଆମାନଙ୍କୁ ହିଁ କ୍ୟାଣ୍ଡିଜ୍ ଦେଉଥିଲେ, କିନ୍ତୁ ସେ ଆଣ୍ଟି ମୋତେ ବି କ୍ୟାଣ୍ଡିଜ୍ ଦେଇଥିଲେ, ତ ଶୁଣନ୍ତୁ ସେ କ'ଣ କହୁଛନ୍ତି। I love to have the children be happy, and I love Halloween. It's my favorite holiday. Okay. I'll take something like this, some fruit gummies. That'll be perfect. Okay. For no chocolate eaters. But okay. I have a little bit of everything. ସେଇଦିନ ହାଲୋୱିନ୍ର ସନ୍ଧ୍ୟାବେଳେ ଆମେ ହଣ୍ଟେଡ୍ ହାଉସ୍ ଦେଖିବା ପାଇଁ ଯାଇଥିଲୁ, ସେଇଟା ଆମ ଘର ପାଖରେ ଥିଲା, ତ ଦେଖନ୍ତୁ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ କାରଣ ବହୁତ ଗହଳି ହେଉଥିଲା। ଜଣେ ଏମିତି ମାସ୍କ ପିନ୍ଧିକି ଠିଆ ହେଇଥିଲେ, ଏତେ ଡର ଲାଗୁଥିଲା ଯେ ମୋ ଝିଅ ତାଙ୍କ ପାଖକୁ ବି ଗଲାନି କ୍ୟାଣ୍ଡି ନେବା ପାଇଁ, ତ ସେ ଆସିକି ଦେଲେ, ତ ଏବେ ଦେଖୁନ୍ ସେ ତାକୁ ଆଉ ଥରେ ଆସିକି ଡରଉଛନ୍ତି ମୋ ଝିଅକୁ। ସେ ତ ସତରେ ପୁରା ଡରାବନା ହିଁ ଲାଗୁଥିଲେ। ହଣ୍ଟେଡ୍ ହାଉସ୍ ଦେଖିବା ପାଇଁ ଆମେ ବହୁତ ଦିନରୁ ହିଁ ପଳେଇଥିଲୁ, ମାନେ ସନ୍ଧ୍ୟା ହେବା ପୂର୍ବରୁ ଯେମିତିକି ଫେରି ଆସିବୁ, କାରଣ ସନ୍ଧ୍ୟା ହେଲା ପରେ ଲାଇଟ୍ସ ଲାଗିଲା ବେଳେ ବହୁତ ହି ଗହଳି ହୁଏ, ଆଉ ଏଇଠି ତ ବହୁତ ଲୋକ ସବୁ ମାସ୍କ ବି ପିନ୍ଧୁନଥିଲେ, ତ ସେଥିପାଇଁ ଆମେ ମାନେ ସେଫ୍ଟି ତ ଆଗ ନା, ତ ସେଥିପାଇଁ ଆମେ ଯାଇକି ଜଲ୍ଦି ହିଁ ପଳେଇ ଆସିଥିଲୁ ଦିନରୁ ହିଁ। ଟା ସାରା ପୁରା ଲୋକ ତାଙ୍କ ଘରକୁ ଡେକୋରେଟ୍ କରିକି ବାହାରେ ବସିକି ଏମିତି କ୍ୟାଣ୍ଡି ସବୁ ଦେଉଥିଲେ, ତ ଏଇଠି ଦେଖନ୍ତୁ ପୁରା କେତେ ହଣ୍ଟେଡ୍ ହାଉସ୍ଟା କେମିତି ହେଇଛି। ଏଠି ଦେଖନ୍ତୁ ପୁରା ଜୋକର୍ର ସବୁ ଇଏ ହେଇଛି, ତ ସ୍କେଲିଟନ୍ ବି କେମିତି ଜୋକର୍ ପରି ତାକୁ ସଜେଇଛନ୍ତି। ଡରିକି ଡରିଗଲା। ଏଇଠି ଦେଖନ୍ତୁ କେମିତି ହେଇଛି ଜୋମ୍ବି, ଗୋଟେ ଅର୍ଫାନେଜ୍ର ଲୁକ୍ ଦେଇଛନ୍ତି, ଆଉ ସେଇ ଯେଉଁ ସାଉଣ୍ଡ ସହିତ ଯେଉଁ କରିଛନ୍ତି ନା, ସେ ତ ଆହୁରି ହିଁ ଡରାବନା ପୁରା ଲାଗୁଛି। ଛୁଆମାନେ ତ ଡରି, ମୋ ଝିଅ ତ ବହୁତ ହି ଡରି ଯାଉଥିଲା ଗୋଟେ ଜାଗାରେ। ଡରାବନା ହେଇଛି ଦେଖନ୍ତୁ, ଛୋଟ ଛୁଆ ବି ହେଇଛି, ଅର୍ଫାନେଜ୍ ଏଇଟା ହେଇଛି। ଦେଖନ୍ତୁ
ହେଲ୍ପିଂ କିନ୍ତୁ ସମସ୍ତେ ଏନ୍ଜୟ କରୁଛନ୍ତି। ସେଇ ଷ୍ଟ୍ରିଟ୍ରେ ଯେତେ ବି ଘର ଥିଲା ସମସ୍ତେ ପୁରା ହାଲୋୱିନ୍ର ଡେକୋରେସନ୍ କରିଥିଲେ ତାଙ୍କ ଘର ବାହାରଟା, ଆଉ ସେମାନେ ବାହାରେ ହିଁ ବସିକି କ୍ୟାଣ୍ଡିଜ୍ ଦେଉଥିଲେ ଛୁଆମାନଙ୍କୁ। ତ ଏମିତି ଗାଡ଼ି ପାର୍କିଂର କିଛି ସୁବିଧା ନଥିଲା, ତ ଏମିତି ଗାଡ଼ି ପାର୍କ ଆପଣଙ୍କୁ ରୋଡ଼୍ ସାଇଡ଼୍ରେ ହିଁ କରିବାକୁ ପଡ଼ିବ ତାଙ୍କ ଘର ସାଇଡ଼୍ରେ। ତ ଆମେ ବେଶୀ ସମୟ ବି ରହିନଥିଲୁ କାରଣ ସେଇଦିନ ଥଣ୍ଡା ଥିଲା। ତ ପୁରା ଷ୍ଟ୍ରିଟ୍ଟା ତ ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ସେମାନେ କରିଥିଲେ। ସେଦିନ ମାନେ ଏତେ ଶୀତ ଥିଲା ବୋଲି କେମିତି ସେମାନେ ନିଆଁ ଜାଳିକି ବି ବାହାରେ ବସିଛନ୍ତି ଦେଖନ୍ତୁ। ମୋର ଝିଅର ଫେଭରେଟ୍ ଆନିମାଲ୍ ହେଉଛି ଡାଇନୋସର। ତ ସେ ଯେଉଁଠି ବି ଡାଇନୋସର ଦେଖୁଥିଲା ତା ପଛେ ପଛେ ଏମିତି ହିଁ ଚାଲୁଥିଲା ଦେଖନ୍ତୁ। ଏଇଠି ଗୋଟେ ଘର ଦେଖନ୍ତୁ କେମିତି କରିଛନ୍ତି ସେମାନେ। ଏଇ ଦେଖନ୍ତୁ ଏବେ ଫ୍ରୋଜେନ୍ର ପିନ୍ଧିଛି। ପମ୍ପକିନ୍ଟା କେତେ ବଢ଼ିଆ ଭାବରେ କାର୍ଭ କରିଛନ୍ତି, ତା ଭିତରେ ଗୋଟେ ଆଖି କରିଛନ୍ତି। ତ ମୋତେ ଏଇ ପମ୍ପକିନ୍ଟା ତ ବହୁତ ହି ଭଲ ଲାଗିଲା। ଯେଉଁ ଛୁଆଟା ଯିଏ ଡାଇନୋସର କଷ୍ଟ୍ୟୁମ୍ ପିନ୍ଧିଥିଲା ସେ ଯେଉଁଠି ଯେଉଁଠି ଯାଉଥିଲା ତ ମୋ ଝିଅ ତ ତାକୁ ହିଁ ଫଲୋ କରୁଥିଲା କି କହୁଥିଲା ମୁଁ ତା ପଛରେ ହିଁ ଯିବି। You look so scary. ହାଲୋୱିନ୍ରେ ମୋ ଝିଅକୁ ପୁରା ବକେଟ୍ ଫୁଲ୍ କ୍ୟାଣ୍ଡିଜ୍ ମିଳିଥିଲା। ତ ଏଇଥିରୁ ତ ଆମେ ଅଧା ଖାଇପାରିବୁନି କାରଣ ଅଣ୍ଡା ପଡ଼ିଥିଲା, କେଉଁଥିରେ ଅନିଅନ୍ ପାଉଡ଼ର ପଡ଼ିଥିଲା। ତ ମୋତେ ପୁଣି ନେଇକି ଆକୁ ବାଣ୍ଟିବାକୁ ପଡ଼ିଲା। ଯାଏଁ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନା ତ ସବସ୍କ୍ରାଇବ୍ କରିଦେବେ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ, ଆଉ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।